ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ମୁଁ ଆଉ ମୋ ସାଙ୍ଗ ଆଜି ବାହାରି ଯାଇଥିଲୁ ଆମ ଗାଁ ପାଖରେ ଥିବା ଚଉରିମୁଣ୍ଡିଆକୁ ବୁଲି। ଆପଣମାନେ ବି ଦେଖିଛନ୍ତି ନା ସେ ଚଉରିମୁଣ୍ଡିଆ? ଯଦି ଦେଖିନାହାନ୍ତି, ତାହେଲେ ଆମେ ସେ ଚଉରିମୁଣ୍ଡିଆକୁ ଦେଖିବାକୁ ନିଶ୍ଚିନ୍ତ ଆସିବେ। କାହିଁକି ନା ସେ ଚଉରିମୁଣ୍ଡିଆର ବିଶେଷତ୍ୱ ଏଇଆ କି ସେଠିକୁ ମୁଣ୍ଡିଆ ଉପରେ ଗୋଟେ ଘର ହେଇଛି, ଗୋଲ ଘରଟେ ସେ। ତାପରେ ତା ତଳକୁ ତଳକୁ ପାହାଚ ହେଇଛି। ସେଟା ତ ଆମେ କେବେ ଦେଖିନୁ। ବାପା କୁହନ୍ତି, ମୋ ଜେଜେମା ହେରିକା ବି କୁହନ୍ତି, ସେ ଯେଉଁଠି ତଳେ ମୁଣ୍ଡିଆ ଅଧା ଯାଏଁ ପାହାଚ ପାହାଚ ହେଇଛି, ତାପରେ ତା ତଳେ ଗୋଟେ ପୀଢ଼ ହେଇଛି, ସେଇଠି ମା ଚଉରିଦେବତା ପୂଜା ପାଆନ୍ତି। ସେ ଚଉରିଦେବତା ବହୁତ ଭୟାନକ। ସେମିତି ମାଆଙ୍କ ନାଁରେ କହିବା କଥା ନୁହଁ, କିନ୍ତୁ ସେ ଗୋଟେ ଝିଅ ସାଙ୍ଗରେ ଏଠି ଲାଗିଯାଇଥିଲେ ଯେ ଜମା ବି ଛାଡ଼ିଲେନି। ଯେତେ ପୂଜା ପାଠ କଲା ପରେ ଜମା ଛାଡ଼ିଲେନି। ଲାଷ୍ଟକୁ ସେ ଝିଅଟି ନିଜ ତଣ୍ଟି ଚିପି ହେଇକି ମରିଗଲା। ସାତ ଆଠ ଜଣ ବି ତା ତଣ୍ଟି ଛଡ଼େଇବାକୁ ଚାହିଁଲେ, ମାନେ ତା ହାତର ଜାବ ଛଡ଼େଇବାକୁ କହିଲେ, କିନ୍ତୁ ଛଡ଼େଇ ପାରିଲେନି। ଭାବନ୍ତୁ ସେ ମା କେତେ ପାୱାରଫୁଲ୍। ତ ସେଇଠିକି ଆମେ ଯାଉଥିଲୁ, ଆମକୁ ବି ଡର ବି ଲାଗୁଥିଲା। ଦ୍ୱିପହର ହେଇଯାଇଥିଲା ନା, ଖରା ହେଇଛି ତ ଆପଣମାନେ ଦେଖିପାରୁଥିବେ। କିନ୍ତୁ ସାହସ କରିକି ପଳେଇଲୁ, କାହିଁକିନା ସେଠି ପାଣି ଟାଙ୍କି ତିଆରି ହେଉଛି, ତ ସେଠି ବହୁତ ଲୋକବାକ ଅଛନ୍ତି, ସେଥିପାଇଁ ହେଲେ ପଳେଇଥିଲୁ। ଆଉ ଏଇଟା ସେ ମୁଣ୍ଡିଆ ନୁହଁ, ମୁଣ୍ଡିଆ ଆଗକୁ ଏଇଟା ଟିକେ ଅଛି। କ୍ରିକେଟ୍ ଖେଳୁଛନ୍ତି ପିଲାମାନେ। ଏ ଭ୍ୟୁଟା ଭଲ ଲାଗୁଛି, ତ ସେଥିପାଇଁ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି ବୋଲି ପଳେଇଥିଲି। ଆପଣଙ୍କ ଆଡ଼େ ବି ଅଛି ନା ଏ ଭ୍ୟୁ? ତ ଯଦି ନାହିଁ, ତାହେଲେ ଆମ ଆଡ଼େ ବୁଲି ପଳେଇ ଆସିବେ, ହେଲା। ଏଇଠି ପାଣି ଟାଙ୍କି ହେଉଥିଲା, ଏଠି ଲୋକ ଥିଲେ, ସେଥିପାଇଁ ମୋ ସାଙ୍ଗର ମୋର ଆମେ ଖାଲି ଦୁଇ ଜଣ ଝିଅ ଯାଇଥିଲୁ। ଡର ବି ଲାଗୁଥିଲା ଯେ, କିନ୍ତୁ ପଳେଇଲୁ। ଆଉ ଏଇଠି ଯାଇଥିଲୁ କାଲି, ଏଇଠି ହାତୀ ବାହାରିଥିଲା। ଆର ବର୍ଷ ଏଇଠି ଗୋଟେ କଲରାପତରିଆ ବାଘ ମରିଯାଇଥିଲା, ନ୍ୟୁଜ୍ରେ ଶୁଣିଥିବେ। ତ ସେଥିପାଇଁ ଭାରି ଡର ଡର ଲାଗୁଥିଲା ଟିକେ। ପତ୍ର ବି ଖୁଡ଼କିନା ହେଇଗଲେ ବି ଆମକୁ ଭାରି ଡର ଲାଗୁଥିଲା। ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ଘର କଥା ଆପଣମାନଙ୍କୁ କହୁଥିଲି। କବାଟ ଖୋଲିଲେ ତଳକୁ ତଳ ତଳକୁ ତଳ ପାହାଚ ହେଇଛି। ଏଇଠି ଠିଆ ହେଲେ ଗଛ ପୁରା ଛୋଟ ଛୋଟ ହେଇଥିଲା। ଆମେ 7-8 ବର୍ଷ ତଳେ ବ୍ୟାଚ୍ ଫିଷ୍ଟ ଥିଲା, ଆସିଥିଲୁ। ଗଛ ମଛ ପୁରା ଛୋଟ ଛୋଟ ହେଇଥିଲା। ଏଇଠି ଠିଆ ହେଲେ ଆମ ଗାଁ ଗଣ୍ଡା ଟୋଟାଲ୍ ଭ୍ୟୁ ତାର ଦେଖାଯାଏ, ତ ମସ୍ତ ଲାଗେ। ଆମେ ସେଇଟା ଦେଖିବାକୁ ଯାଇଥିଲୁ, କିନ୍ତୁ କ'ଣ କରିବୁ, ଗଛ ବଡ଼ ହେଇଯାଇଛି, କିଛି ଦେଖାଗଲାନି। ସେଥିପାଇଁ ମନ ଦୁଃଖରେ ଯାହା ନେଇଥିଲୁ ଖାଇବାକୁ, ଖାଇ ପିଇକି ଆଉ ସେଠି ବସିଲୁ। ବସିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ସେଇ ଡର ଯୋଗୁଁ ଆଉ ଇଚ୍ଛା ହେଲାନି ବସିବାକୁ। ତାହେଲେ ମୁଣ୍ଡିଆ ଅଧାରେ ଆସିକି ସେଠି ଫଟୋ ବି ଉଠେଇଲୁନି ଆମେ। ଏ ମୁଣ୍ଡିଆ ଅଧାକୁ ପଳେଇ ଆସିଲୁ, ସେଠି ଫଟୋ ଉଠେଇକି ଟିକେ ରିଲ୍ସ ଫିଲ୍ସ ବନେଇଦେଲୁ। ବନେଇ ଦେଇକି ଆସିଲୁ ଭାରି। ଆସିବାକୁ ଇଚ୍ଛା ହେଉନଥିଲା ଯେ ଆମ ସାଙ୍ଗରେ ଯଦି ଆଉ ଚାରି ପାଞ୍ଚ ଜଣ ଯାଇଥାନ୍ତେ, ତାହେଲେ ସେଠି ଭଲ ଲାଗିଥାନ୍ତା। ଏଇଟା ହେଇଛି ରେଙ୍ଗାଲି କେନାଲ, ସେ ମୁଣ୍ଡିଆ ତଳେ। ଏଇ ବାଟେ ଆମେ ଗଲା ଆସିକି ଯାଇଥିଲୁ, ଆଉ ଭିଡ଼ିଓ କରିବାକୁ ମନେ ନଥିଲା। ଆପଣଙ୍କ ମାନଙ୍କ ଆଡ଼େ ବି ରେଙ୍ଗାଲି କେନାଲ ହେଇଛି ନା? ଆମ ଆଡ଼େ ହେଇଛି। ଏଇ ରେଙ୍ଗାଲି କେନାଲ ଦେଖି ସାରିଲା ପରେ ଆମ ସାଙ୍ଗର ବାରିକି ଯାଇଥିଲୁ। ତାଙ୍କ ଘର ସେଠି ଅଛି। ତାଙ୍କ ବାଡ଼ିଆଡ଼େ କ'ଣ ଗୋଟେ ଫଳ ଫଳିଛି, ଦେଖୁନାହାନ୍ତି। ସିମ ପତ୍ର ଭଳିଆ, ସିମ ଭଳିଆ ବି ଦେଖାଯାଉଛି, କିନ୍ତୁ ଏଇଟା ଖାଆନ୍ତି କି ନାହିଁ, ମୁଁ ତାକୁ ପ୍ରଥମ ଥର ଏଟା ଦେଖିଲି। କିନ୍ତୁ ବଡ଼ ବଡ଼, ସିମର ବାପା ବୋଧେ। ତାପରେ ଆଉ ଜଣେ ବଡ଼ବାପାଙ୍କ ଘରକୁ ଯାଇଥିଲୁ। ତାଙ୍କର କେତେ ଟିକ ଟିକ ସୁନ୍ଦର ସୁନ୍ଦର ଚଢ଼େଇ ରଖିଥିଲେ, ତ ବହୁତ ଭଲ ଲାଗିଲା। ତାର ଟିକେ ଭିଡ଼ିଓ କରିଦେଲୁ, ତାପରେ ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଭୋଲେନାଥ।